ଆଜି ଆମେ ଯେଉଁ ଚଟଣିଟି ତିଆରି କରିବା ପାଇଁ ଯାଉଛେ, ସେଇଟା ଆମର ତିଆରି ହେଉଛି ଭୃଷଙ୍ଗ ପତ୍ରରେ। ତ ସେଥିପାଇଁ ମୁଁ ଏଠି କିଛି ଭୃଷଙ୍ଗ ପତ୍ରକୁ ତାର ଡେମ୍ଫରୁ ଭଲ ଭାବରେ ଛଡ଼େଇ ନେଇଛି। ଆଉ ଏଠି ମୁଁ ପାଖାପାଖି ଗୋଟେ ମୁଠା ହବ ଭୃଷଙ୍ଗ ପତ୍ରକୁ ଏଠି ମୁଁ ନେଇଛି। ଆଉ ତାକୁ ଭଲ ଭାବରେ କ'ଣ କରିଛି ନା ଧୋଇ ନେଇଛି। ଆଉ ତା ସହିତ ମୁଁ ଏଠି 4 କୋଲା ରସୁଣକୁ ମଧ୍ୟ ତାର ଚୋପା ଛଡ଼େଇକି ରଖିଛି। ଆଉ ଏଠି ମନେ ରଖିବେ, ରସୁଣଟାକୁ ନିଶ୍ଚୟ ପକେଇବେ, କାହିଁକିନା ତାର ଫ୍ଲେଭରଟା ଏଇ ଚଟଣିରେ ବହୁତ ଭଲ ଆସିଥାଏ। ଏବେ ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା ନା କଡ଼େଇକୁ ହାଲକା ଗରମ କରିନେବା। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି ଅଧା ଚାମଚ ଭଳିଆ ରିଫାଇନ୍ ତେଲ, କାହିଁକିନା ମୁଁ ଦେଇଦେଉଛି କ'ଣ, ଆମର ଭୃଷଙ୍ଗ ପତ୍ରକୁ ଦେଖିକିନି ମୁଁ ତେଲ ପକାଉଛି। ଆପଣମାନେ ଭୃଷଙ୍ଗ ପତ୍ରକୁ ଦେଖିକି ତେଲ ପକାଇବେ, ନହେଲେ କମ୍ ତେଲରେ ମଧ୍ୟ ଭୃଷଙ୍ଗ ପତ୍ରଟି ଭଲ ଭାବରେ ଭାଜି ହେଇଯାଇଥାଏ। ଏବେ ଆମେ ଯେଉଁ ରସୁଣକୁ ରଖିଥିଲେ, ତାକୁ ଦେଇଦେବା। ଆଉ ତା ସହିତ ଭୃଷଙ୍ଗ ପତ୍ରକୁ ମଧ୍ୟ ଏଥିରେ ପକାଇ ନେବା। ଆଉ ମନେ ରଖିବେ, ମାନେ ଅଧିକ ଆଞ୍ଚରେ ୟାକୁ ଭାଜିବେନି, ସବୁବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ, କାହିଁକି ନା ହାଇ ଫ୍ଲେମ୍ରେ ଆମେ ଯଦି ୟାକୁ ଭାଜିବା, ପତ୍ରଟି ଆମର ପୋଡ଼ିଯିବ ଆଉ ଟେଷ୍ଟଟା ଚଟଣିରେ ବିଲକୁଲ ବି ଭଲ ଆସିବନି। ତ ସେଥିପାଇଁ ସବୁବେଳେ କମ୍ ଆଞ୍ଚରେ ଭାଜିଲେ କ'ଣ ହେବ ନା ସେଇଟା କଡ଼କ ହେଇଯିବ ଆଉ ଭଲ ଭାବରେ ଏଇଟା ଭାଜି ହେଇଗଲେ ଆଉ କୁଡ଼କୁଡ଼ କୁଡ଼କୁଡ଼ ବି ଆସିବ। ତ ସେଥିପାଇଁ ଆମେ କ'ଣ କରିବା ନା ସବୁବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା, ଯାହାଫଳରେ ତା ଟେଷ୍ଟଟା ଭଲ ଆସିବ। ଏବେ ଆପଣ ଦେଖିପାରୁଥିବେ, ଏଠି ରସୁଣ ବି ଲାଲ ହେଇ ଆସିଲାଣି ହାଲକା ଆଉ ପତ୍ର ବି ମଧ୍ୟ ହାଲକା ହାଲକା ଲାଲ ହେଇ ଆସିଲାଣି। ତାମାନେ ଆକୁ ଆମେ ଏଇ ଷ୍ଟେଜରେ କ'ଣ କରିବା ନା ମୁଁ ଏଠି ବିଲକୁଲ ବି ଧୋଇନି, ଅଧା ଚାମଚ ଏଥିରେ ଦେଇଦେଇଛି ବୁଟ ଡାଲି। ତ ବୁଟ ଡାଲିକୁ ମଧ୍ୟ ଆମେ ସେଇଥିରେ ଭାଜି ନେବା। ମାନେ ହାଲକା ଲାଲ ହେଇଗଲେ ଆମେ ଏଠି ବୁଟ ଡାଲିକୁ ଭାଜି ନେବା, କାହିଁକିନା ଅଧିକ ଭାଜିଲେ ମଧ୍ୟ ବୁଟ ଡାଲିଟା ପିତା ପିତା ଲାଗିଥାଏ। ତ ସବୁ ଜିନିଷକୁ ଆମେ ହାଲକା ହାଲକା କରିକି ଭାଜିବାର ଅଛି। ଏବେ ଆପଣ ଦେଖିପାରୁଥିବେ, ଆମର ସବୁତକ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ରସୁଣ ଲାଲ ହେଇଗଲାଣି, ପତ୍ର ମଧ୍ୟ ଖଡ଼ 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 ସାଉଣ୍ଡ ଆସୁଛି ତାର, ଯାହାଫଳରେ ପତ୍ର ମଧ୍ୟ ଭାଜି ହେଇଗଲାଣି ଆଉ ବୁଟ ଡାଲି ମଧ୍ୟ ହାଲକା ଲାଲ ହେଇଗଲାଣି। ତ ଏବେ ୟାକୁ ଭଲ ଭାବରେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏପଟରେ ମୁଁ ନେଇଯାଇଛି କ'ଣ, ଗୋଟେ ମୁଠାରୁ ଟିକେ ଅଧିକ ହବ ଭଜା ବାଦାମ। ଆପଣଙ୍କ ପାଖରେ ଯଦି ଭଜା ବାଦାମ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଯେତେବେଳେ ଆମେ ଭୃଷଙ୍ଗ ପତ୍ରକୁ ଭାଜିବା, ଏକା ସାଙ୍ଗରେ ବାଦାମ ଆଉ ଭୃଷଙ୍ଗ ପତ୍ର, ରସୁଣକୁ ଆପଣ ଭାଜି ଦେଇକି ପାରିବେ। ତ ଏବେ ଆମେ କ'ଣ କରିବା ନା ନେକ୍ସଟ ପ୍ରୋସେସରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ ନା ଏବେ ପୁରା ଏପଟ ସାଇଡ଼ରେ ଏସବୁ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପତ୍ର ଗୁଡ଼ିକ ପୁରା ଗୁଣ୍ଡ ହେଇଯାଉଛି ଚିପିଲା ମାନେ, ତା ମାନେ ଏଇଟା ପୁରା ପରଫେକ୍ଟଲି ଆମର ଭାଜି ହେଇଯାଇଛି। ତ ଏବେ କ'ଣ କରିବା ନା ଗୋଟେ ବ୍ଲେଣ୍ଡର ଜାର ଏଠି ମୁଁ ନେଉଛି ଆଉ ସେଥିରେ ଆମେ ଯେଉଁ ବାଦାମକୁ ରଖିଥିଲେ ଭାଜିକିନି, ଏଥିରେ ପକେଇ ନେବା। ଆଉ ତାପରେ ଆମେ କ'ଣ କରିବା ନା ଯେଉଁ ରଖିଥିଲେ ଭାଜିକିନି ରସୁଣ ଆଉ ବୁଟ ଡାଲି ଆଉ ଭୃଷଙ୍ଗ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ମୁଁ ଏଠି ଦେଉଛି କ'ଣ ନା କିଛି ତେନ୍ତୁଳିକୁ ମୁଁ ଏଠି ତାର ମଞ୍ଜିକୁ କାଢ଼ିକି ଦେଉଛି। ଆପଣ ଦେଖିକି ଖଟାଟାକୁ ଆଡ଼ଜଷ୍ଟ କରିକି ଦେବେ। ଯଦି ଆପଣମାନଙ୍କୁ ବେଶୀ ଖଟା ପସନ୍ଦ, ତାହେଲେ ଆପଣ ଅଧିକ ମଧ୍ୟ ନେଇପାରିବେ। ଆଉ ତେନ୍ତୁଳି ବଦଳରେ ଆପଣ ଆମଚୁର ପାଉଡର ମଧ୍ୟ ପକାଇ ପାରିବେ। ତାପରେ ଆମେ ଏଥିରେ ଦେଇଦେବା କ'ଣ ନା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦବା ଏଥିରେ, ମୁଁ ହାଲକା କ'ଣ କରିଛି ନା ମାନେ ଟିକେ ନାଗୁରୁ ଚିନି ଦେଇଛି। ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ, ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ବିଲକୁଲ ବି ଚିନି ପକାଇବା ଦରକାର ନାହିଁ। ତ ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ମାନେ 5-6 ଥର ଯେମିତିକି ଗ୍ରାଇଣ୍ଡରଟା ଖଡ଼ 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 ହବ, ସେଇଭଳିଆ। ବେଶୀ ଗ୍ରାଇଣ୍ଡ କରିବେନି, ଆଉ ଚିକଣ ହେଲେ ଭଲ ଲାଗିବନି। ତ ଏଇଟା ଏମିତି ଟିକେ ଖଦଡ଼ ଖଦଡ଼ ରହିଥିଲେ ବହୁତ ଭଲ ଲାଗିବ, କାହିଁକିନା ପୁରା ଏମିତି ବଢ଼ି ଚୁରା ଖାଇଲା ପରି ଲାଗିବ। ତ ଆପଣ ଏଇଟା ନିଶ୍ଚିନ୍ତ ଏମିତି ବନାନ୍ତୁ, ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ନିଶ୍ଚୟ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଏଥର ନିଶ୍ଚୟ ଥରେ ବନାନ୍ତୁ ଆଉ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଠି ଆପଣଙ୍କୁ ଯଦି ଏମିତି ଖାଇବା ପସନ୍ଦ ନାହିଁ, ତାହେଲେ ଆପଣ ଏଥିରେ ଟିକେ ଅଳ୍ପ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡ କରିନେବେ ଆଉ ସେଟା ପୁରା ଚଟଣି ହେଇଯିବ। ଆପଣ ଚାହିଁଲେ ଦୋସା କିମ୍ବା ଇଡଲି ସହିତ ମଧ୍ୟ ଖାଇପାରିବେ।